ଦର୍ଶକ ବନ୍ଧୁ, ପାକିସ୍ତାନ ନିଜ ଗୁଣ ପାଇଁ ସବୁବେଳେ ଚର୍ଚ୍ଚାରେ, ବିଶେଷ କରି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ। ଆଉ ଏଇଥିପାଇଁ ପାକିସ୍ତାନକୁ ଯିବାକୁ ଭୟ କରନ୍ତି ସମସ୍ତେ। ଆଉ ଯେତେବେଳେ କ୍ରିକେଟ ଖେଳ କଥା ଆସେ, କୌଣସି ଟିମ୍ ମଧ୍ୟ ଯିବାକୁ ପସନ୍ଦ କରନ୍ତିନି, କାହିଁକି ନା ପୂର୍ବରୁ ଅନେକ ଥର ଅଘଟଣ ଘଟିସାରିଛି। କିନ୍ତୁ ଏଥର 17 ବର୍ଷ ପରେ ପାକିସ୍ତାନ ଗସ୍ତ କରିଛି ଇଂଲଣ୍ଡ କ୍ରିକେଟ ଟିମ୍। ସବୁଠାରୁ ବଡ଼ କଥା ହେଉଛି, ଦଳର 14 ଜଣ ଖେଳାଳି ଅଚାନକ ଅସୁସ୍ଥ ହୋଇପଡ଼ିଛନ୍ତି। ଅଧିନାୟକ ବେନ୍ ଷ୍ଟୋକ୍ସଙ୍କ ସମେତ ଏତେ ସଂଖ୍ୟକ ଖେଳାଳି ଭୂତାଣୁ ଜ୍ୱରରେ ସଂକ୍ରମିତ ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ 100% ସୁସ୍ଥ ଅନୁଭବ କରୁନଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂର୍ବତନ ଅଧିନାୟକ ଜୋ ରୁଟ୍। ଅସୁସ୍ଥଙ୍କ ମଧ୍ୟରୁ କିଛି ଖେଳାଳି ବାନ୍ତି ଓ ଝାଡ଼ାବାନ୍ତି ରୋଗର ଶିକାର ହୋଇଥିବା ଏକ ସୂତ୍ରରୁ କୁହାଯାଉଛି। ଏହା ଖାଦ୍ୟ ବିଷାକ୍ତୀକରଣ ଯୋଗୁଁ ନା କୋଭିଡ୍, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।